ଗାଧୋଇବା ସମୟରେ କେବଳ ଗୋଟିଏ ବଶୀକରଣ ମନ୍ତ୍ର ପଢ଼ି ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏହି ଉପାୟଟିକୁ ଆଜି ପ୍ରୟୋଗ କରନ୍ତୁ, ମାତ୍ର 24 ଘଣ୍ଟା ମଧ୍ୟରେ ଏହାର ରେଜଲ୍ଟ ପାଇଯିବେ। ଆପଣଙ୍କୁ କିଛି ବିଶେଷ କାମ କରିବାର ଦରକାର ନାହିଁ। କେବଳ ଗାଧୋଇବା ସମୟରେ ମୁଁ ଆପଣଙ୍କୁ ଯାହା ବତେଇବି, ସେହିପରି କାମ କରିଦେବାର ଅଛି। ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପି ଉଠିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। କ'ଣ ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ଦେଖିଲେ ହସୁ, ଆପଣଙ୍କ ସହିତ କଥାବାର୍ତ୍ତା କରୁ, କିନ୍ତୁ ଏହାର ଓଲଟା ହେଉଛି, ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ଭାव ଦେଉନାହିଁ? ଯଦି ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କର ସହିତ ସମ୍ପର୍କଟି ଆଗକୁ ବଢ଼ାଉ, ଆପଣଙ୍କ ସହିତ ଭଲସେ କଥାବାର୍ତ୍ତା କରୁ, ସମୟ ବିତାଉ, ତେବେ ଆପଣ ଶୁକ୍ରବାର ଦିନ ଏଇ ଉପାୟଟିକୁ ପ୍ରୟୋଗ କରିଦେବେ। କିଛି କଷ୍ଟ କାମ କରିବା ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ ନେଇ ନିଜ ବାଥରୁମକୁ ଯିବେ। ଆଉ ଦେଖନ୍ତୁ, ଏଇ ଉପାୟ କରିବା ପାଇଁ ହେଲେ ଆପଣ କଳା ମାର୍କର କିମ୍ବା ନାଲି ମାର୍କର ବା ନାଲି ପେନ୍, କଳା ପେନ୍ ବ୍ୟବହାର କରିପାରିବେ। ତେବେ ଦେଖନ୍ତୁ, କେବଳ ଏଇ ଦୁଇଟି ଜିନିଷ ଧରି ଆପଣଙ୍କୁ ବାଥରୁମରେ ଏଇ କାମ କରିବାର ଅଛି। ଶୁକ୍ରବାର ଦିନ କିପରି କରିବେ, କ'ଣ କରିବେ, ମୁଁ ସବୁକିଛି ଆପଣମାନଙ୍କୁ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। କେବଳ ମୋର ଆପଣମାନଙ୍କୁ ଏତିକି ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଆପଣ ଜମାରୁ ସ୍କିପ୍ ମାରିକି ଦେଖିବେ ନାହିଁ, ପୁରା ସମ୍ପୂର୍ଣ୍ଣ ଦେଖିବେ, ଭଲସେ ବୁଝିବେ ଆଉ ୟାକୁ ଆପଣ ପ୍ରୟୋଗ କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ଆପଣ କ'ଣ କରିବେ? ଏ କାଗଜକୁ ବାଥରୁମକୁ ନେଲା ପରେ ପ୍ରଥମେ ଆପଣ ୟା ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତା ତଳେ ଆପଣ ନିଜର ନାଁଟିକୁ ଲେଖିବେ। ଆପଣଙ୍କ ନାଁଟି ମନେକର ରାକେଶ, ଏତିକି ଲେଖିଲା ବେଳେ ତଳେ ଲେଖିବେ ବସଂ। ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଗୋଟେ ବାଲ୍ଟି ଆଣିବେ କିମ୍ବା ଟବ୍ ଆଣିବେ, ତାକୁ ପାଣି ଭର୍ତ୍ତି କରିଦେବେ, ସାମ୍ନାରେ ରଖିବେ। ଆଉ ଆପଣ କ'ଣ କରିବେ? ଗୋଟେ ବଶୀକରଣ ମନ୍ତ୍ର ତାପରେ କାଗଜ ଉପରେ ଲେଖିବେ। ମନେ ରଖନ୍ତୁ, ଆଗ ପାଣି ଭର୍ତ୍ତି କରିବେ, ତାପରେ ମନ୍ତ୍ର ଲେଖିବେ। ଶ୍ରୀମ୍ ହ୍ରୀମ୍ କ୍ଲିଂ ଆମୁକଂ ସ୍ନେହಂ ମମ ବଶಂ କରୋତି। ତେବେ ଆପଣ ଏତିକି ଜିନିଷ ଲେଖିବେ। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏତିକି ଜିନିଷ ଲେଖିଲା ପରେ ଏବେ କ'ଣ କରିବେ? ସର୍ବପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିବେ, ଯାହା ପାଇଁ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିଛନ୍ତି। ଏଠାରେ ତା ନାଁ ସବିତା, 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 ଏପରି ଆପଣ ଲଗାତାର 7 ଥର ପଢ଼ିବେ। ତାପରେ ନିଜ ନାଁଟିକୁ ମଧ୍ୟ 7 ଥର ଉଚ୍ଚାରଣ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପାଣି ବା ଟବ୍, ଯେଉଁ ବାଲ୍ଟି ଆପଣ ଭର୍ତ୍ତି କରିକି ରଖିଛନ୍ତି, ଆପଣ ସେଇ ପାଣିକୁ ଲକ୍ଷ୍ୟ କରିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବାର ଅଛି। ଶ୍ରୀମ୍ ହ୍ରୀମ୍ କ୍ଲିଂ ଆମୁକଂ ସ୍ନେହಂ ମମ ବଶಂ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ତେବେ ମନ୍ତ୍ରକୁ କେତେ ଥର ପଢ଼ିବେ? କେବଳ 7 ଥର। 7 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ତୁରନ୍ତ ଏଇ କାଗଜକୁ ଭଲ ଭାବରେ ମୋଡ଼ିଦେବେ, ଆକୁ ସେଇ ଗାଧୁଆ ପାଣିରେ ପକାଇଦେବେ। ଦେଖିବେ କାଗଜଟି ଧୀରେ ଧୀରେ ବତୁରିବାରେ ଲାଗିବ। ଯେମିତି ଭଲସେ କାଗଜଟି ବତୁରି ଯିବ, ତାପରେ କ'ଣ କରିବେ? ସେ ପାଣିରେ ଆପଣ ଗାଧେଇବେ। ତେବେ ଫ୍ରେଣ୍ଡସ୍, ଗାଧେଇ ସାରିଲା ପରେ ଯଦି ଏ କାଗଜଟି ଆପଣଙ୍କର ଚଟାଣରେ ବା ବାଥରୁମ୍ ଚଟାଣ ବା ଟାଇଲ୍ ଉପରେ ପଡ଼ିଥିବ, ତେବେ କିଛି ଅସୁବିଧା ନାହିଁ, ପାଣି ଢାଳିଦେବେ, ଯେମିତି ଏହା ନାଳ ଭିତରକୁ ପଳାଇବ। ଏତିକି କରନ୍ତୁ, ଆପଣଙ୍କୁ କୌଣସି ଜାଗାକୁ ଯିବା ଦରକାର ନାହିଁ। କେବଳ 24 ଘଣ୍ଟା ଅପେକ୍ଷା କରିବେ, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। କିନ୍ତୁ ଗୋଟେ ବିଶେଷ ଜିନିଷ ଧ୍ୟାନ ରଖିବେ, ଏଇ ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ଭୋର 5ଟାରୁ ଆରମ୍ଭ କରି ଦିନ 1 ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।